ଓଡ଼ିଶା ସରକାରଙ୍କ ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ କୃଷି ଅଧିକାରୀ ଦମୟନ୍ତୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଆଜି ପଞ୍ଚାୟତରୁ କୃଷି ରଥ ବାହାରି କେନ୍ଦେଇପଶି ଛକ ଏବଂ ଗ୍ରାମକୁ ଯାଇ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଜଳନିଧି ଯୋଜନା, ଓଡ଼ିଶା ମିଲେଟ୍ ମିଶନ ଯୋଜନାର ଲକ୍ଷ୍ୟ କିପରି କାର୍ଯ୍ୟକାରିତା ତାହା ଏଲସିଡି ଭିଡ଼ିଓ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହା କେମିତି ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ସୁଯୋଗ ସୃଷ୍ଟି କରିପାରିବେ ଏବଂ ଲାଭବାନ ହୋଇପାରିବେ, ମିଶନ ଶକ୍ତି ଓ ଉଦ୍ୟାନ ବିଭାଗ ଆନୁକୂଲ୍ୟରେ ମୋଟ 16,400 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ 2021 2022ରୁ 2023-24 ମଧ୍ୟରେ ଚିହ୍ନଟ କରାଯାଇ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ସାମିଲ କରାଯିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟମାନେ ଏହି ବିଭିନ୍ନ ପନିପରିବା ଚାଷ କରି ଅଧିକରୁ ଅଧିକ ଲାଭବାନ ହୋଇପାରିବା ସହିତ 50,000 ଟଙ୍କା ଉପରେ 40%, ହେକ୍ଟର ପ୍ରତି ସର୍ବାଧିକ 20,000 ଟଙ୍କା ରିହାତି ପ୍ରଦାନର ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।